ମା ମଙ୍ଗଳାଙ୍କ ମୋର କୋଟି କୋଟି ପ୍ରଣାମ। ମା ଜଗଜ୍ଜନନୀ, ମା ଦୁଃଖ ହାରିଣୀ, ମା ବିପଦ ନାଶିନୀ, ମା ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମା ଦେବୀ ମଙ୍ଗଳାଙ୍କର ବେଶ ଦର୍ଶନ କରିପାରିବେ। କାକଟପୁରରେ ଅଧିଷ୍ଠାତ୍ରୀ ମା ଦେବୀ ମଙ୍ଗଳା, ମା ମଙ୍ଗଳା ମା ଯେଉଁ ବେଶ ହେଇଥିଲେ ତାଙ୍କର ଫଟୋ ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ମାଙ୍କର ବେଶ ଦର୍ଶନ କରି ହୃଦୟରୁ ପ୍ରଣାମ ଜଣାନ୍ତୁ। ମାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖି ନିଜର କର୍ମ ପଥରେ ଆଗେଇ ଚାଲନ୍ତୁ। ମା ଆପଣଙ୍କର ପାଖେ ପାଖେ ଅଛନ୍ତି। ମା ଆପଣଙ୍କର ଦୁଃଖ ନିଶ୍ଚିନ୍ତ ଦୂର କରିବେ। ଆପଣମାନେ କେହି ମନ ଦୁଃଖ କରନ୍ତୁନି, ମନ ଉଣା କରନ୍ତୁନି। ଦେଖିବେ ଆପଣଙ୍କର ଜୀବନରେ ପୁଣି ଥରେ ସୁଖର ଦିନ ନିଶ୍ଚିନ୍ତ ଆସିବ। ଜୟ ମା ମଙ୍ଗଳା, ମା ଭକ୍ତଙ୍କର ମଙ୍ଗଳ ହେଉ।